ମଶାଙ୍କୁ ମାରିବା ପାଇଁ ଡ୍ରୋନ୍ ନୁହେଁ, ରାଫେଲ ମଗାନ୍ତୁ। ଦେଖନ୍ତୁ, ବଡ଼ ଦୁଃଖର କଥା ଯେ ଭୁବନେଶ୍ୱର ମହାନଗର ନିଗମ ଗତ ବର୍ଷ ଯେଉଁ କଥାଟି କରିଥିଲେ, ମଶା ମାରିବା ପାଇଁ, ଭୁବନେଶ୍ୱରରୁ ମଶା ମାରିବା ପାଇଁ ଡ୍ରୋନ୍ ଉଡ଼େଇଥିଲେ, ବର୍ତ୍ତମାନ ସେଇ କଥାକୁ ପୁଣି ଥରେ ରିପିଟ୍ କରିବାକୁ ଯାଉଛନ୍ତି। ପ୍ରଥମେ ଏକଥା କୁହନ୍ତୁ, ଗତ ବର୍ଷ ଯେତେବେଳେ ଡ୍ରୋନ୍ ଉଡ଼େଇଥିଲେ, ଡ୍ରୋନ୍ କେତେ ମଶାକୁ ଧରିଥିଲା ଆଉ କେତେ ମଶାକୁ ମାରିଥିଲା, ତାର ତଥ୍ୟ ପ୍ରଥମେ ଦିଅନ୍ତୁ। ସେଟା ଗୋଟେ ସଫଳ ହେଇନଥିଲେ, ବିଫଳ ହେଇଥିଲେ। ଆଉ ଗୋଟେ ବିଫଳ ହେଇଥିବା ଏକ୍ସପେରିମେଣ୍ଟକୁ ସେ ପୁଣି ଥରେ ରିପିଟ୍ କରିବାକୁ ଯାଉଛନ୍ତି। ତେବେ ମେୟର ମ୍ୟାଡ଼ାମ୍ ଯଦି ଡ୍ରୋନ୍ ଦ୍ୱାରା ମଶା ନିପାତ କରିବାକୁ ଚାହୁଁଛନ୍ତି, ତେବେ ମୁଁ ବରଂ ପରାମର୍ଶ ଦେଉଛି ତାଙ୍କୁ ଏବଂ ତାଚ୍ଛଲ୍ୟ କରି କହୁଛି ଯେ ବର୍ତ୍ତମାନ ରାଫେଲ ମଗାନ୍ତୁ। ମଶାଙ୍କୁ ମାରିବା ପାଇଁ ଡ୍ରୋନ୍ ନୁହେଁ, ରାଫେଲ ମଗାନ୍ତୁ। ଏଇଟା କ'ଣ ସମାଧାନ ଆଜ୍ଞା? ଏଇଟା ସମାଧାନ ନୁହେଁ। ନାଳ ନର୍ଦ୍ଦମାକୁ ସଫା କରିବା ଦରକାର। ସଫା ସୁତୁରା ରଖିଲେ ମଶା ହେବେ ନାହିଁ। ତମେ ଲୋକଙ୍କ ଉପରେ ଜରିମାନା ପକାଉଛ। ଘର ସାମ୍ନାରେ ଯଦି ପାଣି ଜମିଲେ 1000 ଟଙ୍କା, ଆଉ କୌଣସି ଦପ୍ତର ହେଲା, କୌଣସି ଦୋକାନ ହେଲା, କୌଣସି କାର୍ଯ୍ୟାଳୟ ସାମ୍ନାରେ ଯଦି ପାଣି ଜମିଲେ 5000 ଟଙ୍କା ଜରିମାନା ଦେଉଛ। ଏହାକୁ ତମେ ଅଗଷ୍ଟ 15 ପରେ ଲାଗୁ କରିବାକୁ ବସିଛ। ତମେ ଏହାକୁ ଲାଗୁ କରିକି ଦେଖ ମେୟର ମ୍ୟାଡ଼ାମ୍। ଯଦି ଏହା ତମେ ଲାଗୁ କର, ଆମେ ଚେତାବନୀ ଦେଉଛୁ, ଆମେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ଆନ୍ଦୋଳନ କରିବୁ। କୌଣସି ଲୋକ ଜରିମାନା ଦେବେ ନାହିଁ। ନିଜର ଅସଫଳତାକୁ ଲୋକ କାହିଁକି ଭରପାଇ କରିବେ? ଆପଣ ଅସଫଳ ହେଉଛନ୍ତି। ଆପଣ ବିଏମ୍ସି କମିଶନର ହୁଅନ୍ତୁ କି ଆପଣ ମେୟର ହୁଅନ୍ତୁ, ଆପଣ ଦୁଇ ଜଣଙ୍କ ଭିତରେ ତାଳମେଳ ନାହିଁ। କାଲି ଆପଣ କହୁଛନ୍ତି ମଶା କଥା ଆଉ କମିଶନର କହୁଛନ୍ତି ଷଣ୍ଢ ଆଉ ଗାଈଙ୍କର କଥା। ଆପଣଙ୍କ ଭିତରେ ପ୍ରଥମେ ତାଳମେଳ ରଖନ୍ତୁ, ତେବେ ଯାଇକି ଭୁବନେଶ୍ୱର ମହାନଗର ନିଗମ ସୁସ୍ଥ ରହିବ, ସୁନ୍ଦର ରହିବ। ଆପଣ ପରା କଥା ଦେଇଥିଲେ କ୍ଲିନ୍ ସିଟି କରିବେ, ନମ୍ବର ୱାନ୍ ସିଟି କରିବେ ବୋଲି ଭୁବନେଶ୍ୱରକୁ। କୁଆଡ଼େ ଗଲା ଆପଣଙ୍କର ପ୍ରତିଶ୍ରୁତି? ଖାଲି ପ୍ରତିଶ୍ରୁତି ନେଉଛନ୍ତି, ଫମ୍ପା ପ୍ରତିଶ୍ରୁତି ଦେଉଛନ୍ତି ଭୋଟ ହାତେଇବା ପାଇଁକି। କିନ୍ତୁ ଯେତେବେଳେ ଭୋଟ ପାଇଯାଉଛନ୍ତି, ପାୱାରକୁ ଆସୁଛନ୍ତି, କିଛି କାମ କରୁନାହାନ୍ତି। ଘର ଭିତରେ ମଶା, ଘର ଭିତରେ କେବେ ମଶା ରହେ ଆଜ୍ଞା? ଆପଣ ଜଣେ ମହିଳା, ଆପଣ କ'ଣ ଜାଣିନାହାନ୍ତି ଘରେ ମହିଳାମାନେ ସଫାସୁତୁରା ରଖନ୍ତି? ତ ଆପଣ ଜଣେ ମହିଳା ହେଇକିରି ଆପଣ କେମିତି ଜରିମାନା ସବୁ ପକାଉଛନ୍ତି? ଘର ଭିତରେ ମଶା ବାହାରି ନଥାଏ, ନାଳ ନର୍ଦ୍ଦମାରେ ମଶା ବାହାରିଥାଏ। ତେଣୁ ତାକୁ କେମିତି ସାଫ ସଫେଇ କରିବେ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, କାଲି ବିଏମ୍ସି କମିଶନର ଷଣ୍ଢ ଆଉ ଗାଈଙ୍କର କଥା କହିଛନ୍ତି। ଭୁବନେଶ୍ୱର ରାଜରାସ୍ତାରେ ଗଦା ଗଦା ଷଣ୍ଢ ଗାଈ ବୁଲୁଛନ୍ତି। ଆପଣ ତାକୁ ଜାମୁକୋଳିରେ ବ୍ୟବସ୍ଥା କଲେ। ସେଇଠି ମଧ୍ୟ 200 ଗାଈଙ୍କର ଆପଣ ଷ୍ଟ୍ରେଙ୍ଗଥ ରଖିଥିଲେ, ସେଇଠି ଆଜି ଆସିକି 600 ଗାଈ ହେଲେଣି। ଭୋକରେ ସେଠି ମରୁଛନ୍ତି ଗାଈମାନେ। ଭୁବନେଶ୍ୱର ହେଉଛି ଲିଙ୍ଗରାଜ କ୍ଷେତ୍ର, ଆଉ ଏଇ ଲିଙ୍ଗରାଜ କ୍ଷେତ୍ରରେ ଷଣ୍ଢକୁ ଅପମାନ। ମହାପ୍ରଭୁ ଲିଙ୍ଗରାଜଙ୍କର ବାହନ ଷଣ୍ଢ ଯେଉଁଠି ସମ୍ମାନ ପାଇପାରୁନାହାନ୍ତି, ଆମେ ସେଇଠି ଜନସାଧାରଣ ଏଇଭଳିଆ ମେୟର ଆଉ କମିଶନରଙ୍କ ପାଖରୁ କ'ଣ ଆଶା କରିବା? ବଡ଼ ଦୁଃଖ ଲାଗୁଛି, ଆପଣ ଆସିଲା ପରେ କୌଣସି ବ୍ୟବସ୍ଥା ସୁବ୍ୟବସ୍ଥା କରୁନାହାନ୍ତି ଭୁବନେଶ୍ୱରର।